ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଦିନଟି ମୋର ଚନ୍ଦ୍ରଶେଖର ବାବାଙ୍କ ଠାରୁ ଆରମ୍ଭ ହୋଇଛି। ମୁଁ କାହିଁକି ସେଠାକୁ ଯାଇଥିଲି, ସେଇଟା ଭିଡ଼ିଓ ଲାଷ୍ଟରେ ମୁଁ ଆପଣମାନଙ୍କୁ ଜଣେଇବି। ମୁଁ, ମୋ ଦିଦି ଆଉ ତାର ସାଙ୍ଗମାନେ ମିଶିକି ଆମେ ସବୁ ବାହାରିଲୁ କପିଳାସ ଚନ୍ଦ୍ରଶେଖର ବାବାଙ୍କର ଦର୍ଶନ। ସେଠିକି ଯିବା ବାଟର ଭିଉ କିଛି ଏମିତି ଥିଲା। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ପରିବେଶ ଦେଖି ବହୁତ ଭଲ ଲାଗିଲା। ଏଇଠି ଗୋଟେ ଛୋଟ ପାର୍କଟେ ସେଠି ପାଖରେ ଥିବା ଆଉ ସେ ପାର୍କଟା ବି ବହୁତ ସୁନ୍ଦର। ଆମେ ଗଲା ବାଟରେ ସେଠି ବହୁତ ସାରା ମାଙ୍କଡ଼ ଦେଖିଥିଲୁ ଆଉ ସେ ମାଙ୍କଡ଼ ଗୁଡ଼ା ବହୁତ କ୍ୟୁଟ୍ କ୍ୟୁଟ୍ ଥିଲେ। ସେମାନଙ୍କୁ କ୍ରସ୍ କରି ଗଲା ପରେ ଆମେ ଗୋଟେ ବହୁତ ବଡ଼ ବାଙ୍କରେ ଯାଇଥିଲୁ, ଯେଉଁଟାକି ବାରବାଙ୍କ ନାଁରେ ପରିଚିତ। ସେଠି 12ଟା ବାଙ୍କ ଅଛି ଆଉ ସେ ବାଙ୍କର ସଟ୍ ଗୁଡ଼ାକ ମୁଁ ନେଇପାରିନି, କାରଣ ସେଠି ବହୁତ ଡିଫିକଲ୍ଟ ଥିଲା ଆମ ପାଇଁ ଯିବାଟା। ଦେଖନ୍ତୁ, ସେଠିକାର ନଜାରା କେତେ ଏମିତି ଥିଲା। ବହୁତ ଷ୍ଟ୍ରଗଲ୍ ପରେ ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ବାବାଙ୍କ ପାଖ। ପହଞ୍ଚିଲା ପରେ ସେଠିକାର ଦେଖନ୍ତୁ ପରିବେଶଟା କେମିତି ଥିଲା। ବହୁତ ଭିଡ଼ ହେଇଥିଲା ଆଉ ସେଠି ବହୁତ ଲୋକମାନେ ଥିଲେ। ସେଠି ଆମେ ଯାଇକି ବାବାଙ୍କ ଦର୍ଶନ କରିଥିଲୁ। ଭିତରେ ଯେହେତୁ କ୍ୟାମେରା ଆଲାଉ ନଥିଲା, ମୁଁ ଆପଣଙ୍କୁ ବାବାଙ୍କ ଦର୍ଶନ କରେଇପାରିନି। ବାବାଙ୍କ ଦର୍ଶନ ସାରି ଆମକୁ ଲାଗିଯାଇଥିଲା ବହୁତ ଜୋରରେ ଭୋକ। ଯେହେତୁ ଆମେ ବହୁତ ଜଲ୍ଦି ଆସିଯାଇଥିଲୁ, ସେଥିପାଇଁ ବାବାଙ୍କ ପ୍ରସାଦ ପ୍ରସ୍ତୁତ ହୋଇନଥିଲା। ଆମେ ତଳକୁ ଆସି ଆଳୁଦମ ଦହିବରାର ମଜା ନେଇଥିଲୁ। ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଉପରୁ ତଳର ଭିଉ ଆଉ ବହୁତ ଭଲ ଲାଗିଲା ଆମକୁ ଆସି ଏଇଠି ବସିକି। ଏଇଠି ବହୁତ ଶାନ୍ତି ଲାଗିଲା ମନକୁ। ଆକ୍ଚୁଆଲି ମୋର ଏଠିକି ଆସିବାର କାରଣ ହେଉଛି, ମୋର ବହୁତ ବର୍ଷ ହେଲାଣି ଗୋଟେ ମାନସିକ ରହିଯାଇଥିଲା, ଯେଉଁଥିପାଇଁ କି ମୁଁ ସେଇଟା ପୂରଣ କରିପାରିନଥିଲି ଆଉ ଫାଇନାଲି ଆଜି ବାବାଙ୍କ ଡାକରା ଆସିଯାଇଛି।